ସେତେବେଳେ ଝିଅର କଥା ଶୁଣିକି ମୋତେ ଭାରି ହସ ଲାଗିଥିଲା। ଦହିବରା ବନେଇବା ପାଇଁ ବିରି, ସୁଜି, ଲୁଣକୁ ପକାଇ ଭଲ ଭାବରେ ଗୋଳାଇକି ରଖିଦେଇଥିଲି। ବରାର ସେପ୍ ଦେଇ ସବୁ ବରା ଗୁଡ଼ାକୁ ଛାଣି ଦେଇଥିଲି। ବରା ଗୁଡ଼ିକୁ ନେଇ ଗରମ ପାଣିରେ ଲୁଣ ପକାଇ ତାକୁ ରେଷ୍ଟ ପାଇଁ ଛାଡ଼ି ଦେଇଥିଲି। ଖରାକୁ ଦେଖି ମନଟା ଭାରି ଖୁସି ହୋଇଯାଇଥିଲା। ଲୁଗାପଟା ସବୁ ଶୁଖି ଯାଇଥିଲା ନା, ସେଥିପାଇଁ ଝିଅର କଣ୍ଢେଇ ସବୁ ବହୁତ ଦିନ ହେଲାଣି ଅପରିଷ୍କାର ହୋଇ ପଡ଼ିଥିଲା। କଣ୍ଢେଇ ସବୁକୁ ସଫା କରିକି ଶୁଖାଇ ଦେଇଥିଲି। ସବୁ କଣ୍ଢେଇ ଭିତରୁ ତାର ଏଇ କଣ୍ଢେଇଟି ତାର ଭାରି ପ୍ରିୟ ଥିଲା। ଝିଅ ଯେତେବେଳେ ଛୋଟ ହୋଇଥିଲା ଏ କଣ୍ଢେଇଟି ଧରିକି ସେ ଶୋଇପଡ଼େ। ସେଥିପାଇଁ ମୁଁ ଯୁଆଡ଼େ ଯାଏ ଏ କଣ୍ଢେଇକି ନେଇକି ସାଙ୍ଗରେ ଯାଇଥାଏ। ଦେଖିଲେ କଣ୍ଢେଇଟି ଭାରି ସୁନ୍ଦର ଦେଖାଯାଉନି? ସେ ସବୁବେଳେ କଣ୍ଢେଇଟିକୁ ଧରିକି ଖେଳେ। ବୁବୁ ଆଜି ଏ କଣ୍ଢେଇଟିକୁ ଦେଖିଲେ ଭାରି ଖୁସି ହେଇଯିବ। ତାର ପ୍ରିୟ କଣ୍ଢେଇ ନା ସେଇଟା। କଣ୍ଢେଇକି ଦେଖିକି ସେ କେତେ ଖୁସି ହେଇଯାଉଛି। ଆଳୁଦମ୍ ବନେଇ ଦେଇଥିଲି। ତାପରେ ଦହି ପାଣିରେ ବରା ଗୁଡ଼ାକୁ ସବୁ ପକେଇକି ଚାଖି ଦେଇଥିଲି ଟିକେ ଦହି ପାଣି। ତାପରେ ଦହି ପାଣିରେ ବରା ଗୁଡ଼ାକୁ ସବୁ ପକେଇ ତାପରେ ଛୁଙ୍କ କରିଦେଇଥିଲି। ଲଙ୍କାଗୁଣ୍ଡ ଆଉ ଲୁଣ, ବିଟ୍ ଲୁଣ ସବୁ ପକେଇକି ତାକୁ ସଜାଡ଼ି ଦେଇଥିଲି। ଏଠି ଦହିବରା ପରେ ପିଆଜ ଆଉ ଧନିଆ ପତ୍ର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ ଆଉ ଲାଇକ୍